ଓଡ଼ିଶାର ବିବାଦୀୟ ଅଭିନେତ୍ରୀ ଭାବେ ବେଶ ଜଣାଶୁଣା ରାଣୀ ପଣ୍ଡା କହିଲେ ନିଜ ମନର ଅକୁହା କଥା। ନିଜ ମନର କଥାକୁ ସେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ସେ ତାଙ୍କର ଏହି ବାର୍ତ୍ତାଟିକୁ ପୋଷ୍ଟ କରିଛନ୍ତି। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଆଜି ଗୋଟିଏ ଛୋଟିଆ କଥାଟି ଆପଣଙ୍କୁ ମୁଁ କହିବି, ମନର କଥା। ଆଜ୍ଞା, ମୁଁ ଜୟଲଳିତା ହୋଇପାରିବିନି, ମହାତ୍ମା ଗାନ୍ଧୀ ହୋଇପାରିବିନି, କି ମଦର ଟେରେସା ହୋଇପାରିବିନି, ବାଜି ରାଉତ ହୋଇପାରିବିନି, କିନ୍ତୁ ହଁ, ଓଡ଼ିଶାର ଜନସାଧାରଣ ଗରିବ ଲୋକଙ୍କ ମୁହଁରେ ପଖାଳ ଶାଗ ଭଜା ଦେଇପାରିବି, ତାଙ୍କ ଓଠରେ ହସ ଟିକେ ଫୁଟେଇ ପାରିବି, ଏତିକି ତ ମୋ ଦ୍ୱାରା ହୋଇପାରିବ। ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସମସ୍ତ ଓଡ଼ିଶାବାସୀଙ୍କ ପ୍ରିୟ ରାଣୀ ପଣ୍ଡା। ସେ କହୁଛନ୍ତି ବଞ୍ଚିଥିବା ଯାଏଁ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ହୋଇବେ ଏବଂ ବଞ୍ଚିବା ସେ କହୁଛନ୍ତି ସେ ବଞ୍ଚିଥିବା ଯାଏଁ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ବଞ୍ଚିବେ। ତେଣୁ ରାଣୀଙ୍କର ସର୍ବଦା ଏଭଳି ମନୋଭାବ ଯୋଗୁଁ ଏଠି ଆମେ ଗୋଟିଏ କଥା କହିବୁ, ସାବାସ ରାଣୀ। ଜାଗୃତି ଲାଇଭ ମିଡିଆ।